ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା ବିଷୟରେ ଆସିଥିବା ନୂଆ ଅପଡେଟ୍, ନୂଆ ନ୍ୟୁଜ୍। ଉପରାଷ୍ଟ୍ରପତି ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା, ଯେଉଁ ଘୋଷଣାକୁ ନେଇ ପ୍ରତ୍ୟେକ ହିତାଧିକାରୀଙ୍କ ମନରେ ଖୁସିର ଛାୟା ଖେଳିଯାଇଛି। ଓଡ଼ିଶାର ସମସ୍ତ ମହିଳା ହିତାଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ଚାରୋଟି କିସ୍ତିର ପଇସା ସମ୍ପୂର୍ଣ୍ଣ ଭାବରେ ମିଳିସାରିଛି। ପଞ୍ଚମ କିସ୍ତିର ପଇସା ମିଳିବା ପାଇଁ ଯୋଜନାବଦ୍ଧ ସରକାର। ଏବେ ଉପରାଷ୍ଟ୍ରପତି ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା, ଯାହାକି ଏକା ସଙ୍ଗେ ମିଳିବ ତିନୋଟି କିସ୍ତିର ପଇସା। କେଉଁମାନଙ୍କୁ ମିଳିବ? କେଉଁମାନେ ଏହି ପଇସା ପାଇବା ପାଇଁ ହକଦାର ହେବେ? ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ପେଣ୍ଡିଂ ଆପ୍ଲିକେସନରେ ଅଛନ୍ତି କିମ୍ବା ନୂଆ ଆପ୍ଲାଏ କରିଥିଲେ, ନୂଆ ଯୋଡ଼ି ହୋଇଥିଲେ ଆଉ ପଇସା ଆସିନି, ସେଇମାନଙ୍କ ପାଇଁ ଏକାଥରେ ତିନୋଟି କିସ୍ତିର ପଇସା ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଏହି ତିନୋଟି କିସ୍ତିର ପଇସା ଆସନ୍ତା କିଛି ଦିନ ଭିତରେ ଆସିବାର ଯୋଜନା ଚାଲିଛି। ଯେଉଁ ହିତାଧିକାରୀମାନେ 21 ବର୍ଷ ହେବା ପରେ ଏବେ ନୂଆ ଆପ୍ଲିକେସନ୍ ଭରିଥିଲେ, ସେହି ହିତାଧିକାରୀମାନଙ୍କୁ ଏ ପଇସା ମିଳିବାର ଯୋଜନା ରହିଛି। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ପାଇସାରିଛନ୍ତି କିମ୍ବା ଚାରୋଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ପଇସା ଦେବାର କୌଣସି ତାରିଖ ଡିକ୍ଲାର କରାଯାଇ ନାହିଁ। ଉପରାଷ୍ଟ୍ରପତି ପ୍ରଭାତୀ ପରିଡ଼ା ଆସି ଘୋଷଣା କରିଛନ୍ତି ଯେ ଯେଉଁମାନେ ପ୍ରଥମ କରି ଆପ୍ଲାଏ କରିଥିଲେ ଏବଂ ପାଇନାହାନ୍ତି, ସେମାନଙ୍କୁ ଏଇ କିଛି ଦିନ ମଧ୍ୟରେ ପଇସା ଆକାଉଣ୍ଟକୁ ଦେଇ ଦିଆଯିବ। ଏକାଥରେ ତିନୋଟି କିସ୍ତି ମିଳିବାର ସୁବିଧା ରହିଛି। ୟା ସହିତ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ପଇସା ପାଇଛନ୍ତି, ସେମାନଙ୍କୁ ପଞ୍ଚମ କିସ୍ତିର ପଇସା ଆସନ୍ତା ଅଗଷ୍ଟ ମାସରେ ମିଳିବାର ଯୋଜନା ରହିଛି। ଏପର୍ଯ୍ୟନ୍ତ କୌଣସି ତାରିଖ ବାହାରିନି କି ଘୋଷଣା କରାଯାଇ ନାହିଁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ବିଷୟରେ ସମସ୍ତ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।